ଅଙ୍କଲ, କେମିତି ଅଛନ୍ତି? ଆରେ, କିଏ, ରବି କି? ବସ ବସ। କାଇଁ କଲ୍ କରିଥିଲ ମତେ ଅଙ୍କଲ? ଆରେ, ମୁଁ କଲ୍ କରିଥିଲି କ'ଣ, ମୋ ଗୋଡ଼ ତ 3 ଦିନ ହେଲା ଭାଙ୍ଗିଲାଣି। ଗ୍ୟାସଟା ସରିଯାଇଛି। ସକାଳୁ ତାକୁ ଫୋନ କଲି ଯେ ସେ ଗ୍ୟାସ୍ ଗୋଡାଉନ ଉଠଉନି। ଆଉ ଗ୍ୟାସଟା ଗୋଟେ ଦରକାର। ର, ମୁଁ ଟିକେ ତାକୁ ଫୋନ କରେ। ଫୋନ କରେ, ଯଦି ଲାଗିଯିବ। ହ୍ୟାଲୋ, ଆରେ ଗ୍ୟାସଟା ଦରକାର ଥିଲା, ସରିଯାଇଛି ମୋର। କ'ଣ ମାନେ 950? କାଇଁ, ଦଶହରା ଖର୍ଚ୍ଚ? ଆର ମାସରେ ବା 830 ନେଇଦେଲ, 950 ଏ ମାସରେ? ହଉ, ରୁହ ରୁହ, ମୁଁ ଗୋଟେ ପିଲାକୁ ପଠଉଛି, ତାକୁ ଦେଇଦେବ ପଠେଇଲେ। ହଉ ହଉ, ରଖୁଛି। ଆରେ ବାବା, ବାହାରେ କେତେ ପଡୁଛି ଗ୍ୟାସ୍ ଆମର? ବାହାରେ ଆମର 1150 ପଡୁଛି, ଏଇ ଯୋଉ 1150? 1150। ଆରେ, 1150 ହେଲେ ଇଏ ତ 950। ତୋର ଗାଡି ଭଡା ସେଠି କେତେ ଯିବ? 250। ଇଏ ତ ଆମର ଏଇଠି ପଡିଗଲା 950, 250, 1200। ଆଉ ତାହେଲେ ସେଇଠି ଗୋଡାଉନ କାହିଁ ଯିବା? ଗୋଡାଉନ ଯିବା ଦରକାର ନାହିଁ। ଏଇ ବାହାରୁ ଗୋଟେ ନେଇ ଆସିବୁ ତାକୁ ଫୋନ କରିକି। ତାକୁ ତ ଫୋନ କଲେ ସେ ଆଣି ଘରେ ଦେଇଦବ। ତୁ ଆଉ କାହିଁ ଯିବୁ? ଏ ଗ୍ୟାସ୍ ରେଟ୍ ଯେମିତି ହେଲା, ଆଉ ଚଳିପାରିବାନି ଆମେ। ଏ ଗ୍ୟାସ୍ କମି ନ କମିଲେ ଏ ଭୁବନେଶ୍ୱର ଛାଡ଼ିବାକୁ ପଡିବ ନା କଣ? ନା ଗାଁକୁ ପଳେଇବା? ଭୁବନେଶ୍ୱର କାହିଁ ଆଉ ରହି ପାଠ ପଢିବା? ତମେ ସବୁ ଆଉ କେହି ଗାଁରେ ରହିବନି। ତମ ବେଳକୁ ଗ୍ୟାସ୍ ରେଟ୍ ଦେଇ କେତେ ହେଇଯିବ? ଆମ ବେଳକୁ 340ରୁ ଆସିକି 5 ବର୍ଷ ଭିତରେ ବଢିଗଲା। ଏବେ 950 କହିଲାଣି, ଆଉ ଚଳି ହବ? ଯିବା, ଗାଁକୁ ଯିବା, ସବୁ ଚାଷ କରିବା। ସେଇଠି ଚାଷ କରି ଯୋଉ ଜାଳ ବାହାରିବ, ସବୁ ସେଇଥିରେ ଚୁଲି ଜାଳ କରିକି ସେଇଥିରେ ଚଳିଲେ ଆଉ ସାଇକେଲ ଚଳିଲେ ଅଟୋମେଟିକ ତମ ତେଲ ରେଟ୍ ବି କମିଯିବ, ବୁଝିଲୁ? ଆଉ ଛାଡ଼, ଏଥର ଆମେ ଆମେ ଏଥର ଗାଁକୁ ଯିବା ସବୁ, ଯଦି ରେଟ୍ ନ କମିବ ଆର ମାସରେ। ଆଉ ଏଥର ତୁ ଯା, ଗୋଟେ ତାଠାରୁ ନେଇ ଆସିବୁ ଆଉ। ହଉ, ମୁଁ ଯାଉଛି। କାହାଠୁ? ସେଇ ଯୋଉ ଛକରେ କରିଛି ଦୋକାନ, ତାଠୁ ନେଇ ଆସିବୁ। ହଉ, ଯା ଯା, ମୁଁ ତାକୁ ଫୋନ କରିଦଉଛି, ଯା। ଏତିକି।